ବଣ ପାହାଡ଼ ଘେରା ଶାନ୍ତ ସବୁଜମୟ ପରିବେଶରେ ଗଢ଼ି ଉଠିଛି ନୟାଗଡ଼ ଜିଲ୍ଲା ଦଶପଲା ବ୍ଲକ କଦଳୀବାରୀ ଗାଁର ଏହି ନିଆରା ଗୋଶାଳା। ବିଗତ 23 ବର୍ଷ ଧରି ଏହି ଗୋଶାଳା ରୁଗ୍ଣ ଅସହାୟ ଓ ଅସୁରକ୍ଷିତ ଗାଈଗୋରୁଙ୍କ ପାଇଁ ପାଲଟିଛି ପ୍ରମୁଖ ସାହାରା। କଦଳୀବାରୀ ଗ୍ରାମବାସୀଙ୍କ ସହଯୋଗ ତଥା ଶ୍ରୀ ଜଗନ୍ନାଥ ଗୋସେବା ସମିତିର ତତ୍ତ୍ୱାବଧାନରେ ପରିଚାଳିତ ଏହି ଗୋଶାଳା ସୃଷ୍ଟି କରିଛି ଗୋମାତାଙ୍କ ସେବାରେ ନିଆରା ଦୃଷ୍ଟାନ୍ତ। ଏହି ଗୋଶାଳାର ବୈଶିଷ୍ଟ୍ୟତା ହେଉଛି ଏଠାରେ କୌଣସି ଗାଈଗୋରୁଙ୍କୁ ପଘାରେ ବନ୍ଧାଯାଇନଥାଏ, ସେମାନଙ୍କୁ ଖୋଲାରେ ବିଚରଣ ପାଇଁ ଛାଡ଼ି ଦିଆଯାଇଥାଏ, କାହାର ଅଇଁଠା ଖାଇବାକୁ ଦିଆଯାଇନଥାଏ କି କୌଣସି ଗାଈଗୋରୁଙ୍କ କ୍ଷୀର ଦୁଆଯାଇନଥାଏ, କେବଳ ସେମାନଙ୍କୁ ସୁରକ୍ଷା ସହିତ ଦିଆଯାଇଥାଏ ସେବା। କଦଳୀବାରି ଗୋସେବା ଯେଉଁ ହେଉଛି ଆପଣ ତ ସେ ବାବା ଆମର କରିଛନ୍ତି, ଯେଉଁ ଭାଇମାନେ ସବୁ ଏଠି ପ୍ରତିପୋଷଣ ହେଉଛନ୍ତି, ଯେଉଁ ଗୁରୁମାତା ଅଛନ୍ତି ସାତଶପଟ ଗୁରୁ, ତେଣୁକରି ସେଇ ସାତଶପଟ ଗୁରୁକୁ ଖାଦ୍ୟ ଫାଦ୍ୟ ଯେମିତି ଦେବା କଥା ଦିଆହେଉଛି, କ୍ଷୀର ବି ଧୂଆଁ ହେଉନି, ତେଣୁକରି ତାଙ୍କ ଯତ୍ନ ବାତନ ନିଆହେଉଛି, ବନ୍ଧା ବି ଗୁରୁ ହେଉନି, ତେଣୁକରି ସେ ତାଙ୍କ ମନ ଶୌଚାରେ ଯାହା ଖାଦ୍ୟ ଖାଇବେ ସେହି ପ୍ରକାର ଖାଦ୍ୟ ଦିଆଯାଉଛି। ଶ୍ରୀ ଜଗନ୍ନାଥ ଗୋଶାଳାରେ ଏବେ ଅଛନ୍ତି 700 ପାଖାପାଖି ଗାଈଗୋରୁ। ସେମାନଙ୍କୁ ଘାସ ପାଳ କୁଣ୍ଡା ତୋରାଣି ଦେବା ପାଇଁ ନିୟୋଜିତ ଅଛନ୍ତି କିଛି ସେବକ। କଦଳୀବାରୀ ଗାଁରୁ ଦୈନିକ 15 ଗ୍ରାମବାସୀ ଗୋମାତାଙ୍କ ସେବା ପାଇଁ ହାଜର ହୋଇଥାନ୍ତି। ରାଶି ରାଶି ବନରାଜିର ସବୁଜିମା କୂଳରେ ନାନା ରଙ୍ଗର ଗାଈଗୋରୁଙ୍କ ବିଚରଣ ଗୋଶାଳାର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଏହି ଗୋଶାଳାର ପ୍ରତିଷ୍ଠାତା ହେଉଛନ୍ତି ଜଣେ ସାଧୁ। ଉତ୍ତରପ୍ରଦେଶର ମୂଳ ବାସିନ୍ଦା ଏହି ସାଧୁ ନାଗାରାମ ଦାସ ପୁରୀରେ ଅବସ୍ଥାନ କରିବା ସହିତ ଭୁବନେଶ୍ୱର କେଦାର ଲେନ୍ ତରଙ୍ଗିଣୀ କୁଟୀରରେ ପ୍ରଥମ ଗୋଶାଳା ସହିତ କଦଳୀବାରୀ ଗ୍ରାମବାସୀଙ୍କ ସହଯୋଗରେ କରିଛନ୍ତି ଦ୍ୱିତୀୟ ଗୋଶାଳା। ଗୋଶାଳାର ଦେଖାରେଖା କରୁଛନ୍ତି ଗ୍ରାମବାସୀ। ଗାଁର ପୁରୁଷ ଓ ମହିଳା ଗୋଶାଳାରେ ବିଭିନ୍ନ କାମରେ ନିୟୋଜିତ ଥିବା ଜଣାପଡ଼ିଛି। ଗାଈମାନଙ୍କୁ କୁଣ୍ଡା ତୋରାଣି ଘାସ ସବୁ ଦିଆହେଉଛି ଆଉ, ଗୋବର ପୋଷିକି ଘାସକୁ ନେଇକି ଦେଉଛୁ ଆଉ, ଦେଇକି ଏଇଠି ସେ ଫସଲ ହେଉଛି ଯାହା ଘାସ ଫଳ ହେଉଛି ଆଉ। ଗାଈଗୋରୁଙ୍କ ସଂଖ୍ୟା କମି କମି ଆସୁଥିବା ବେଳେ କଦଳୀବାରୀର ଏହି ଗୋଶାଳା ସୃଷ୍ଟି କରିଛି ଉଦାହରଣ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।